ଦେଖନ୍ତୁ, ଭଲ ପାଇବାରେ କୌଣସି ବନ୍ଧନ ନଥାଏ। ଯେଉଁଠି ଭଲ ପାଇଥାଏ ସେଠି ଜାତି, ଧର୍ମ, ଗୋରା, କଳା ଏଗୁଡ଼ା ସବୁ ଦେଖାଯାଏନି। ବହୁତ ଜାଗାରେ ଦେଖିଛନ୍ତି ଯେଉଁଠି ଲଭ୍ ହେଇଯାଏ ସେଠି ବାପା ମାଆକୁ ବି ଲୋକ ମାନୁନାହାନ୍ତି, ଘରର କୌଣସି ଜାତି ବି ମାନୁନାହାନ୍ତି। ବହୁତ ଝିଅ ପୁଅ ଅଛନ୍ତି ସେମାନେ ଲଭ୍ଟା ଏତେ ମାତ୍ରାରେ ସେମାନେ ମାନେ ଗଭୀରତା ଥାଏ ଭଲ ପାଇବାରେ, ସେମାନେ ବାଧ୍ୟ ହୋଇକି ମାନେ ଧର୍ମ ବି ମାନୁନାହାନ୍ତି, ଝିଅମାନେ ପୁଅମାନେ ପାଉଛନ୍ତି। ତେଣୁ ଆଜି ଯେଉଁ ଇସ୍ୟୁଟା ମୁଁ ଦେଖିଲି, ଗୋଟେ ଝିଅ ଯଦି ଯାଇକି ବାହାରେ ଗୋଟେ ପୁଅ ସାଙ୍ଗରେ କିଛି ଦିନ ରହିଲା ଏବଂ ତା ସହିତ ଲଭ୍ କଲା, ଲଭ୍ ଆଫେୟାର୍ସ ହେଲା ପରେ ଯିଏ ଯାହାକୁ ଭଲ ପାଏ ତାକୁ ବାଧ୍ୟ କରିବ କି ତୁ ଧର୍ମ ପରିବର୍ତ୍ତନ କର ବୋଲି। ଆଉ ଧର୍ମ ପରିବର୍ତ୍ତନଟା ଗୋଟେ ରାଇଟ୍ସ, ନିଜ ଇଚ୍ଛା, ଚାହିଁଲେ ଧର୍ମ ପରିବର୍ତ୍ତନ କରିବ ନହେଲେ କରିବନି। ଆମର ଓଡ଼ିଶାରେ ବି ଜଣେ ସିଙ୍ଗର ଅଛନ୍ତି, ଜାଣିଥିବେ, ମଝିରେ କଣ୍ଟ୍ରୋଭର୍ସିରେ ଆସନ୍ତି, ତାଙ୍କର ବି ସ୍ତ୍ରୀ ଜଣେ ବ୍ରାହ୍ମଣ, ସେ ଇଏ ବି ଜଣେ ଖ୍ରୀଷ୍ଟିଆନ, ତାଙ୍କର ବି ମଝିରେ ଏମିତି ଗୋଟେ କଣ୍ଟ୍ରୋଭର୍ସି ହେଲା, କିନ୍ତୁ ଏବେ ଯାକେ ସେ ଝିଅ ବି ଧର୍ମ ପରିବର୍ତ୍ତନ କରିନାହାନ୍ତି, ତାଙ୍କର ବି ଛୁଆଟେ ଅଛି। ତେଣୁ ଧର୍ମ ପରିବର୍ତ୍ତନ କିଛି ଆବଶ୍ୟକତା ନାହିଁ, ମାନେ ଭଲ ପାଇବା ଭିତରେ ଯଦି ମନଟା ମିଶିଲା ତାହେଲେ ମନ ଆଗରେ ଧର୍ମ କିଛି ଦରକାର ନାହିଁ। ତେଣୁ ସବୁ ଧର୍ମ ସମାନ, ଆମେ ତ କହୁଛେ ସବୁ ଧର୍ମ ସମାନ, ଈଶ୍ୱର ଏକ, ତେଣୁ ଏଠି ଜାତି ଧର୍ମ ଆସିଲା କୁଆଡ଼ୁ। ତେଣୁ ଯେତେବେଳେ ଝିଅକୁ ବାଧ୍ୟ କରିଛି, ଝିଅ ନାଇଁ କରିଛି, ତା'ର ଫଟୋ ଅନ୍ତରକ ମୁହୂର୍ତ୍ତ ବ୍ଲାକମେଲ୍ କରିକି ଛାଡ଼ିଦେବି କହିକି ତାକୁ ବ୍ଲାକମେଲ୍ କରିଛି, ତା ଫଳରେ ଝିଅ ଯେତେବେଳେ କେସ୍ ଦେଇଛି ତାକୁ ଆରେଷ୍ଟ କରାଯାଇଛି। ତେଣୁ ଖୁସିର ବିଷୟ, ଯାହା ହେଉ ଆମ ଓଡ଼ିଶା ଝିଅଟା ଆଜି ବଞ୍ଚିଯାଇଛି। ବହୁ ଜଣ ବି ଦେଖନ୍ତୁ ଏମିତି କରିକି ନେଇଯାଉଛନ୍ତି ଏବଂ ନେଲା ପରେ ଯଦି ପରିବର୍ତ୍ତନ ନ କରାଯାଉଛି ତାଙ୍କୁ ମାରିବାକୁ ବାଧ୍ୟ, ନଚେତ୍ ମରିବାକୁ ବାଧ୍ୟ କରାଯାଏ, ମାରିବାକୁ ମାରିଦିଅନ୍ତି ନଚେତ୍ ମରିବାକୁ ବାଧ୍ୟ କରନ୍ତି, ଯାହାଫଳରେ ଝିଅମାନେ ମଧ୍ୟ ଏମିତି ସୁଇସାଇଡ଼୍ କରିଛନ୍ତି। ଆଗରୁ ବହୁତ କଥା ଅଛି, ଜାଣିଥିବେ, ଆଗରୁ ବି ଗୋଟେ 300 ପିସ୍ କରିକି ଯେଉଁ କାଟିକି ଫ୍ରିଜ୍ରେ ରଖି ବୁଲି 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 ତା'ର ଅଙ୍ଗ ପ୍ରତ୍ୟଙ୍ଗ ଫୋପାଡ଼ୁଥିଲା, ସେଟା ବି ସେମିତି ଅଲଗା ଜାତି ଜାତି ଥିଲା, ସେଟା ବି ଧର୍ମର ଥିଲା ସେ ଇସ୍ୟୁଟା ବି। ତେଣୁ ଆମେ ଆଗରୁ ବି ଦେଖୁଛେ ଏବେ ବି ସେ ହେଉଛି। ତେଣୁ ଯେଉଁ ଝିଅମାନେ ମୁଁ କହିବାକୁ ଚାହେଁ, ଯେଉଁ ଝିଅ ଯେଉଁ ପୁଅକୁ ଚୁଜ୍ କରୁଛି ଟିକିଏ ଦେଖିକି ଚୁଜ୍ କରନ୍ତୁ, ଯାହାଫଳରେ ଆଜି ସେ ଝିଅ ବଞ୍ଚିଯାଇଛି, ଯଦି ଆଉ କିଛି ହେଇଥାନ୍ତା ଗୋଟେ ମାଆର ଝିଅ ଲସ୍ ହେଇଥାନ୍ତା। ତେଣୁ ଓଡ଼ିଶାର ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ବି ପୁଅ ଅଛନ୍ତି, ଶିକ୍ଷିତ ଅଛନ୍ତି, ଭଲ ପାଇବାର ଅଛି ଯଦି ମାଆ ବାପାକୁ ଜଣେଇକି ଭଲ ପାଅ ଏବଂ ଯାହାକୁ ବିଶ୍ୱାସ ଅଛି ଭଲ ପାଅ। ଯିଏ ବ୍ଲାକମେଲ୍ କରୁଛି, ଯାହାକୁ ଆମେ ଜାଣିନେ, ଯାହାର ଗୋତ୍ର ମାନେ ଧର୍ମ, ଯାହାର ଜାତି ଆମେ ଜାଣିନେ, ଆମେ ତାକୁ କେଉଁ ଭଳିଆ ବିଶ୍ୱାସ କରୁଛେ? ବିଶ୍ୱାସ କରିକି ଆମେ ଲାଷ୍ଟକୁ ମରଣ ମୁହଁରେ ପଡ଼ୁଛୁ। ଶୁଣନ୍ତୁ, କଥାରେ ଅଛି ପ୍ରେମ ଶାଶ୍ୱତ ଚିରନ୍ତନ ସତ୍ୟ, ଆମେ ସବୁ ଏଗୁଡ଼ା ସବୁ ଆଗରୁ ଆମେ ଶୁଣିଛେ, କିନ୍ତୁ ସେଗୁଡ଼ା ସବୁ ଥିଲା, ଆଜିକାଲି ସେଗୁଡ଼ା ନାହିଁ। ଆଜିକାଲି ୟୁଜ୍ ଆଣ୍ଡ ଥ୍ରୋ କରିଦେଉଛନ୍ତି, ଭଲ ପାଉଛନ୍ତି, ରୂପ ଦେଖିକି ଭଲ ପାଉଛନ୍ତି, ପୁଅ ହଉ ଝିଅ ହଉ ବାହା ହେଇଯାଉଛନ୍ତି, ବାହା ହଉନାହାନ୍ତି, ଲିଭ୍ ଇନ୍ରେ ରହୁଛନ୍ତି, ବାପା ମାଆ କଥା ଶୁଣୁନାହାନ୍ତି। ପାଠ, ଆମେ ପାଠ ପଢ଼ିଛୁ, ଆମେ ଯାହା ଚାହିଁବୁ ତାହା କରିବୁ। ଆମେ କର୍ମସଂସ୍ଥାନରେ ଦେଖିଲେ ସେ ଝିଅ ପୁଅ ଯାହାକୁ ଆମେ ଚୁଜ୍ କଲୁ ବାହାରିଲୁ, ବାପା ମାଆକୁ ପଚାରୁନାହାନ୍ତି, ଯାହାଫଳରେ ଝିଅ ବି ସୁଇସାଇଡ଼୍ କରୁଛନ୍ତି, ପୁଅ ବି ସୁଇସାଇଡ଼୍ କରୁଛନ୍ତି। ଆମର ବି ଓଡ଼ିଶାରେ କେତେ ପୁଅ ସୁଇସାଇଡ଼୍ କଲେଣି ଦେଖିଛନ୍ତି, ଝିଅ ବି ସୁଇସାଇଡ଼୍ କରୁଛନ୍ତି। ଯେଉଁଠି ବାପା ମାଆ ମାନୁ, ବାପା ମାଆ ଯେଉଁଠି ମନା କରୁଛନ୍ତି ପିଲାମାନେ ଆଜିକାଲି ଶୁଣୁନାହାନ୍ତି। ତେଣୁ ବାପା ମାଆଙ୍କ କଥା ନ ମାନି ନିଜ ମନ ମୁତାବକ ନେଉଛନ୍ତି, କିନ୍ତୁ ତାଙ୍କର ଯେଉଁ ଷ୍ଟ୍ରାଟେ ମାନେ ଯେଉଁଟା ସେ କାଲକୁଲେଟ୍ କରିଛନ୍ତି ଯେ ନାଇଁ ଏ ପିଲାଟା ମୋର କେୟାର୍ ନେବ, ମୋ ପିଲା ମୋର ଗାର୍ଡିଆନ୍ ହେବ, ଇଏ ମୋର ପ୍ୟାରେଣ୍ଟସ୍, ଠିକ୍ ପ୍ୟାରେଣ୍ଟସ୍ ହେଇପାରିବ, ମୋର କେୟାରିଂ କରିପାରିବ, ଯଦି ସେ ଭାବିକି ଯାଉଛନ୍ତି କିନ୍ତୁ ଦେଖିଲା ବେଳକୁ ହେଉଛି ଆଉ ଗୋଟେ, ତେଣୁ ସେ ଠିକ୍ରେ ଚୁଜ୍ କରିପାରୁନାହାନ୍ତି, ଯାହାଫଳରେ ଆଜି ଏଇ ଅବସ୍ଥା ହେଉଛି, ଗୋଟେ ବ୍ଲାକମେଲ୍ର ଅବସ୍ଥା ହେଉଛି, ମରିବାର ଅବସ୍ଥା ହେଉଛି, ବାପା ମାଆଠୁ ଛାଡ଼ିକି ଯାଇକି ମରଣ ମୁହଁରେ ପଡ଼ୁଛନ୍ତି ଝିଅମାନେ କି ପୁଅମାନେ।